ଆଜି ବନେଇବା ପଣସ କଠା ବା ପଣସ ତରକାରୀ। ଦେଖନ୍ତୁ, ମୁଁ ପଣସ କଠା ପାଇଁ ମସଲା କଡ଼େଇ ବସେଇଥିଲି ଆଉ ସେଇଟା ଭିଡ଼ିଓ କରିବା ଭୁଲି ଯାଇଥିଲି, ତ ମୁଁ ଅଧାରୁ ଭିଡ଼ିଓ କରିଦେଉଛି। ମୁଁ ପ୍ରଥମେ ମସଲା କ'ଣ ନେଇଥିଲି ନା ଅଦା, ଲଙ୍କା, ରସୁଣ, ଜିରା, ସୋରିଷ ମସଲାକୁ ଯେମିତି ପୁରା ଟେଷ୍ଟି କରିବ, ଗରମ ମସଲା ଆଉ ପଣସ କଠାକୁ ସାଇଜ୍ ଭାବରେ କାଟିକି ସିଝେଇ ଦେଇଥିଲି। ତାପରେ ବାହାରେ ରଖିଦେଇଥିଲି। ଏବେ ଦେଖନ୍ତୁ, ମସଲାକୁ ଭଲ ଭାବରେ କଷିଲା ପରେ ତାପରେ ପଣସ କଠାକୁ ଢାଳିଦେଲି। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲା। ଆପଣମାନେ ବେଶୀ ମସଲା ଦେବେନି ବା କମ୍, ପୁରା କମ୍ କରିବେନି, ନହେଲେ ଟେଷ୍ଟ ଭଲ ଆସେନି। ଦେଖନ୍ତୁ, ପୁରା ମସଲା ଭଲ ଭାବରେ ଲାଗିଯାଇଛି ଆଉ ଦେଖନ୍ତୁ, ପୁରା ସିଝି ଯାଇଛି ଆଉ ଗୋଟା ଗୋଟା ବି ରହିଛି। ହଁ, ଆପଣ ଦେଖିପାରୁଥିବେ କଲର୍ କେମିତି ହେଇଯାଇଛି। ଖାଇଲେ ବି ପୁରା ଟେଷ୍ଟି ହେଇଥିଲା। ସମସ୍ତଙ୍କ ପାଟିରେ